2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ବିଭିନ୍ନ ରାଜନୈତିକ ଉଷ୍ମତା ସେମିତି ବୃଦ୍ଧି ପାଉଛି, ଯାହାକି କୋରାପୁଟ, ନବରଙ୍ଗପୁର ଓ କୋଟପାଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଛାଇ ହୋଇ ଲାଗି ରହିଥିବା ନୂତନ ବର୍ଷ ଅଭିନନ୍ଦନ ପୋଷ୍ଟର ଓ ହୋର୍ଡିଂକୁ ଦେଖିଲେ ଜଣାପଡୁଛି ବୈପାରିଗୁଡ଼ା ବ୍ଲକକୁ ହାତେଇବା ପାଇଁ କଂଗ୍ରେସ ଓ ବିଜେଡି ଦଳ ଜୋରଦାରରେ ଲାଗିଛି। ବିଜେପି ଦଳ ଖାଲି ଅନ୍ଧାରରେ ବାଡ଼ି ବୁଲାଉଛି ନେଇ ସାଧାରଣରେ ଆଲୋଚନା ହେଉଛି। ବୈପାରିଗୁଡ଼ା ବ୍ଲକ ଉପରେ ଦୁଇ ଜିଲ୍ଲାର ନେତାଙ୍କ ଭାଗ୍ୟ ବନ୍ଧା ହୋଇ ପଡ଼ିଥିବା ବେଳେ ନିର୍ବାଚନ ସମୟରେ ବୈପାରିଗୁଡ଼ା ବ୍ଲକର ଭୋଟରକୁ ନିର୍ଣ୍ଣୟ କରିବାକୁ ପଡେ। ବଡ଼ଦିନ, ନୂତନ ବର୍ଷ ଓ ମକର ସଂକ୍ରାନ୍ତକୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇ ବିଭିନ୍ନ ଦଳର ରାଜନୈତିକ ନେତାମାନେ ବୈପାରିଗୁଡ଼ା ବ୍ଲକବାସୀଙ୍କୁ ସୁଖ ସମୃଦ୍ଧର ଶୁଭେଚ୍ଛା ବାର୍ତ୍ତା ବାଣ୍ଟୁଥିବା ବେଳେ ବିଜେପି ଦଳର ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ରହିଥିବା କୌଣସି ନେତାଙ୍କ ହୋର୍ଡିଂ ବୈପାରିଗୁଡ଼ାରେ ଲାଗି ନଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କୋରାପୁଟ, ନବରଙ୍ଗପୁର ଓ କୋଟପାଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଓ ବିଜେଡି ଦଳର ବିଧାୟକ ଓ ସାଂସଦଙ୍କ ପାଇଁ ଆଶାୟୀ ଭିଡ଼ ଲାଗି ରହିଥିବା ବେଳେ ବିଜେପି ଦଳରେ କୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ନଥିବା ଏହି ଘଟଣାକୁ ପଦାକୁ ଆସିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।